ଜନ୍ମବେଦୀରେ ସରି ଆସୁଛି ଲୀଳାଖେଳା। ଶ୍ରୀମନ୍ଦିର ବାହୁଡ଼ି ଯିବେ ମହାପ୍ରଭୁ, ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଜୁଲାଇ ଏକରେ ବାହୁଡ଼ ଯାତ୍ରା ଓ ଦୁଇରେ ସୁନାବେଶ। ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁ ଶ୍ରୀମନ୍ଦିର ବାହୁଡ଼ିବେ। ଆଜି ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି 3600 ପଟୁଆରରେ ତିନି ବାଡ଼ରୁ ଆଜ୍ଞାମାଳ ତିନି ରଥ ନିକଟକୁ ନିଆଯାଇଥିଲା। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ରଥର ବ୍ରେକ୍ ଓ ଦୌଡ଼ି ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ବାଲି ବସ୍ତା ବିଛାଯାଇଥିଲା। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରିଥିଲେ। ପରେ ପରେ ତାଳଧ୍ୱଜ ରଥ, ତା ପଛକୁ ନନ୍ଦୀଘୋଷ ରଥ ଆସି ନାକଚଣା ଦ୍ୱାର ସମ୍ମୁଖରେ ଲାଗିଛି। କାଲି ହେରା ପଞ୍ଚମୀ ଥିଲା, ପବିତ୍ର ହେରା ପଞ୍ଚମୀ, କାଲି ଲକ୍ଷ୍ମୀ ଯାଇଛନ୍ତି। ଆଜି ସକାଳ ଧୂପ ସରିଲା ପରେ ରଥର ଆଜ୍ଞାମାଳ ଆସିବ, ଆଜ୍ଞାମାଳ ଆସିଲା ପରେ ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ କରାଯିବ। ତ ଗୋଟିଏ ଦିନରେ ତ ହେଇପାରିବନି, ଯେତେ ଦୂର ସମ୍ଭବ ଲାଗୁଛି ଦୁଇ ଦିନ ନିଶ୍ଚିତ ଭାବରେ ଲାଗିବ। କିନ୍ତୁ ଯେତିକି ସୂଚନା ଅସମର୍ଥିତ ସୂତ୍ରରୁ ବା ଯେଉଁ ଶୁଣିବାକୁ ମିଳୁଛି, ପୋଲିସ ଭାଇମାନେ ମଧ୍ୟ ଦକ୍ଷିଣ ମୋଡ଼ କାର୍ଯ୍ୟାଳୟରେ ନିୟୋଜିତ ରହିବେ। ଯେଉଁ ପ୍ରୋଗ୍ରାମ ନୀତି ନିର୍ଘଣ୍ଟ ଅଛି, ସେ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତି ସମ୍ପାଦିତ ହେବ ବୋଲି ଆମର ବିଶ୍ୱାସ। ଏବଂ ବାହୁଡ଼ା ମଧ୍ୟ ଯାହା ଅଛି ପ୍ରଭୁଙ୍କ କରୁଣାରୁ ସେହିଭଳି ଠିକ୍ଠାକ୍ ହେବ ବୋଲି ଆମେ ବିଶ୍ୱାସ ରଖିଛୁ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ଯାଏଁ ପୁରୀ ଜିଲ୍ଲାକୁ କର୍ଫ୍ୟୁ ଘୋଷଣା କରାଯାଇଛି। ସିଆର୍ପିସିର ଧାରା 144 ଅନୁଯାୟୀ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଆଉ କାହାରିକୁ ଛଡ଼ାଯିବ ନାହିଁ। ବଡ଼ଦାଣ୍ଡରେ କୌଣସି ଗାଡ଼ି ଗଡ଼ିବ ନାହିଁ। ବଡ଼ଦାଣ୍ଡରେ ଥିବା ସମସ୍ତ କୋଠା ଯାଞ୍ଚ ହେବା ସହ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତା ସିଲ୍ ହେବ। ସହରର ବାସିନ୍ଦା ନିଜ ପରିବାରକୁ ବାଦ୍ ଦେଲେ ଛାତ ବା କୋଠା ଉପରେ କାହାରିକୁ ବସେଇ ପାରିବେ ନାହିଁ। COVID-19 ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତି ହିଁ ବାହୁଡ଼ା ଯାତ୍ରାରେ ସାମିଲ ହେବେ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାର ଆମେ 30 ତାରିଖ ରାତି 10ଟା ବେଳେରୁ ନେଇକରି 1 ତାରିଖ ପୁରା ଦିନ ରାତି, 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟ୍ଡାଉନ୍ର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ କୋଇ ବି ଭିକଲ୍ର ମୁଭମେଣ୍ଟ ଆଲାଉ ହେବନି, ଅଦର ଦେନ୍ ଏସେନ୍ସିଆଲ ଅର୍ ଅର୍ଜେଣ୍ଟ ମେଡ଼ିକାଲ ନିଡ଼୍କୁ ଛାଡ଼ିକରି ପୁରୀ ଜିଲ୍ଲାକୁ ଆସୁଥିବା ସମସ୍ତେ ରୋଡ଼, ବାକି ଜିଲ୍ଲାରୁ ଆସୁଥିବା ସମସ୍ତେ ରୋଡ଼ ସିଲ୍ ରହିବ। ମୋର ନିବେଦନ ସମସ୍ତଙ୍କୁ, ଏଇ କର୍ଫ୍ୟୁ ବେଳେ ଏଇ ଚ୍ୟାଲେଞ୍ଜ ଯେଉଁ ଅଛି ଆମର, ଏଇ ବରସ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର କଟକଣା ହିସାବରେ ରଥଯାତ୍ରା କରାଯାଉଛି, ବାହୁଡ଼ା ଯାତ୍ରା ଦିନରୁ ନେଇକରି ନୀଳାଦ୍ରି ବିଜେ ଯାଇଁ ସମସ୍ତଙ୍କର ସହଯୋଗ ରହିବ, ବିଶେଷ କରି ମୋର ପୁରୀ ଟାଉନ ଲୋକଙ୍କର ସହଯୋଗ ରହିବ। ଆଜି ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ତିନି ବଡ଼ ଠାକୁର ଏବଂ ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ଯେଉଁ ଅଧରମାଳ ତିନୋଟି ଆସି ସେମାନେ ମହାପ୍ରଭୁମାନେ ଆଗ ରଥକୁ ପରମିସନ ଦେଇଛନ୍ତି ଯେ ରଥ ଦକ୍ଷିଣ ମୋଡ଼ କରିବା ପାଇଁ। ଯେହେତୁ ବାହୁଡ଼ା ପାଇଁ ସେମାନଙ୍କର କାଲି ଲକ୍ଷ୍ମୀ ସାନ୍ତାଣୀ ଆସିଥିଲେ, ମହାପ୍ରଭୁଙ୍କୁ ଦେଖା କରି ଯାଇଛନ୍ତି, ଏବଂ ଗୋଟେ ସାମାଜିକ ପ୍ରକ୍ରିୟା ହିସାବରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯେହେତୁ ଆମେ ଏଠି ସାମାଜିକ ଚଳନ ହିସାବରେ ଏଠି ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି, ସେହି ହିସାବରେ ରଥକୁ ସେ ଆଜ୍ଞାମାଳ ଦେଇସାରିଛନ୍ତି। ରଥ ଦକ୍ଷିଣ ମୋଡ଼ ହୋଇସାରିଲା ପରେ ତାପରେ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଆଜ୍ଞାମାଳ ଆସିଗଲା, ଆଜ୍ଞାମାଳ ଆସିଲା ପରେ ବର୍ତ୍ତମାନ ଆମର ରଥ ଦୌଡ଼ି ଲାଗୁଛି। ଏହା ପରେ ବର୍ତ୍ତମାନ ଆମର ରଥ ଟଣା ହେବ, ପ୍ରଥମେ ମାଆଙ୍କ ରଥ ଟଣା ହେବ, ତାପରେ ବଡ଼ ଠାକୁରଙ୍କ ରଥ ଟଣା ହେବ, ତାପରେ ନନ୍ଦୀଘୋଷ ରଥ ଟଣା ହେବ। COVID-19 କଟକଣା ପାଇଁ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ, କେବଳ ଦୈନନ୍ଦିନ ନୀତିକାନ୍ତି ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦି ଆର୍ଗସ୍ ଡଟ୍ ଇନ୍।